Ah, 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 ah.
ترجمة
سوف يصبح سكتنا I'm gonna make you mine.
ଦେଖି ଭୀଷଣଙ୍କୁ କହିଲେ କି ମୋର ଶତ୍ରୁ ବା କଂସରାଜାଙ୍କର ଶତ୍ରୁ ଅଛନ୍ତି ଗୋପପୁରରେ, ଏଣୁ କରି କଂସରାଜା ଆଦେଶ ଦେଇଛନ୍ତି କି ତୁମେ କାହାକୁ ଏ କ୍ଷେତ୍ରରେ ଭଲ କରିବ ନାହିଁ। କଥାରେ ଅଛି ଭାଇକୁ ଭାବ ମଣିକୁ କାଠ, କଣ ଜଣେ ଶତ୍ରୁ ହେଲେ ସମସ୍ତ Yes।
ସମସ୍ତେ ନିଜ ନିଜ କର୍ତ୍ତବ୍ୟରେ ବନ୍ଧା। ଯଦି ଧୀବର ପୁଅକୁ କଂସରାଜନ ଆଦେଶ ଦେଇଛନ୍ତି ଯେ ତୁମେ ଘାଟରେ କାହାକୁ ପାରଣ କରିବା ପାଇଁ, ସେହିପରି ଆମ୍ଭ ଗୋପପୁରର ରାଜାଙ୍କୁ ମଧ୍ୟ ଆଦେଶ ଦେଇଛନ୍ତି ଯେ ନିତ୍ୟ ପ୍ରତିଦିନ ଗୋପପୁରର ଗୋପାଳୀମାନେ ମଥୁରା ପୁଅକୁ ଦଧି ନେବା ପାଇଁ, ଯଦି ଦଧିଗର ସଂଖ୍ୟ ନେଇ ଆମେ ନ ଯିବୁ ତେବେ ସେ ଦୁଃଶାସନ ଆମକୁ ମଧ୍ୟ ଦଣ୍ଡିବ। ଏଣୁକରି ଆମେ ନାରୀ ଜାତି ହୋଇ ତୁମକୁ ଅନେକ ବିନମ୍ର ଭାବରେ ଗୁହାରି କରୁଛୁ। ନାଉରୀ ଭାଇ, ମନରେ କିଛି ରସନ ବହି ଦୟାକରି ଆମକୁ ପାର କରିଦିଅ। ଯଦି ତୁମେ ପାଣି ପାର ନ କରିବ, ତୁମ ମୂଲ ନ ନେବ, ତୁମ ପରିବାର କେମିତି ପ୍ରତିପୋଷଣ କରିବ? ଆମର ରସକଲରେ ଦୀନକୃଷ୍ଣ ଦାସ କହିଲେ କବି ମାନଙ୍କୁ ଖାଟିଆ କଣ ପାଇଁ ବନ୍ଦ କଲା? କବି ହେଲେ ଦୀନକୃଷ୍ଣ ଦାସ, ବହି ହେଲା ରସକଲ ଆଦି ଅକ୍ଷର ସଂଖ୍ୟ।
ଯିଏ ଗୋପପୁରରେ ଲୁଚିଛି ସେ କେତେ ମାଇକିନା ରୂପ ଧାରଣ କରି କେତେ ଲୋକଙ୍କୁ ମାରିଛି। କଲା ମନରେ ବିଚାର ବିଷ୍ଣୁ ମାୟା ଆପଣଙ୍କର କାମିନୀ ରୂପେ ବଧିଛି ବୈଲୋଚନ ବୈଲୋଚନକୁ ମାଳତୀ କରିଛି ଶିବଙ୍କୁ ଯାହା ଶିବଙ୍କୁ ବି ଅସ୍ତବ୍ୟସ୍ତ କରିକି ଗଲା କରିଛି ଶିବଙ୍କୁ ଯାହା କାରଣ ମୁଁ ଶୁଣିଛି ଏହା ଏମନ୍ତେ କହିବୁ ଏ କଥା କୁମୋଚନ କାନ୍ତାୟନୀ ରୂପ ସେ ହୋଇ କୌଣଙ୍କ କୂଳକୁ ସେ କି କରିଛି ଅସୁର ବଂଶକୁ କଣ ନ କରିଛି ତେଣୁ ସେ ଗୋପପୁରରେ ଯେହେତୁ ଲୁଚିଛି ଏ ନାରୀ ରୂପ ଧାରଣ କରି ଆସିଥିବ ବିଶ୍ୱାସ ନ କରି ଘାଟେ ପାପ କରିବୁନି ମୋ ବଲ ମାନିବୁ ଯଦି ଲୁଣ ଖାଇ କର୍ମ ନ କରିବ ନିମ କହିଲା ଲୋକ କିନ୍ତୁ ଗୀତାରେ ଭଗବାନ ଶ୍ରୀକୃଷ୍ଣ ସବୁଠୁ ଅଚଳକୁ କହିବେ ଆରଥ ଦୀପ ଛାଡ଼ିଦେବ ଧର୍ମ ଯୁଗକୁ ଯୁଗ ଏହି ମତେ ପରମ ଆନନ୍ଦ ଏ ଜଗତେ ଏ ଜଗତ ସୃଷ୍ଟି କରିଛି ଯେ ତାର ଅଧିକାର ଅଛି ସଂହାର କରିବା ପାଇଁ ତେଣୁ ଦଣ୍ଡିବା ଶକ୍ତି ଜାର ଥାଇ ସେ ପୁଣି କ୍ଷମା ଆଚରାଇଲେ ଏଣୁକରି ଆଜ୍ଞା ଭଗବାନ ଶ୍ରୀକୃଷ୍ଣ ବା ଭଗବାନ ହରି ଶ୍ରୀକୃଷ୍ଣଙ୍କ ଗୋଟିଏ ଅବତାର ଭଗବାନ ହରି ଯେତେବେଳେ ଯୋଗେ ଯୋଗେ କୌଣସି ଏ ଧରାଧାମରେ ପାପର ଭାର ଯଦି ବଢିଯାଏ ଉଶ୍ୱାସ କରିବା ପାଇଁ ସେ କୌଣସି ନା କୌଣସି ରୂପରେ ଆସି ଯେମିତି ପ୍ରହ୍ଲାଦକୁ ରକ୍ଷା କରି ହିରଣ୍ୟକଶିପକୁ ମାରି କେତେବେଳେ ନୃସିଂହ ଅବତାର ହୋଇଛନ୍ତି କେତେବେଳେ ବାମନ ଅବତାର ହୋଇ ବାଣୀର ଗର୍ବର୍ଜନ କରିଛନ୍ତି ପୁଣି କେତେବେଳେ ପରଶୁରାମ ଅବତାର ନେଇ ଏକୋଇଶ କ୍ଷତ୍ର ନିପାତି ଯଶ ରଖିଛନ୍ତି ତେଣୁକରି କଂସ ପଣରେ ଭଲ ଲୋକ ମନ ଭିତରେ ଟିକେ ବୁଝିବ ନା ଆଉ କଂସ ଭଲ ହୋଇ ଖରାପ ଯିଏ ଭଲ ତା ଶାଢ଼ୀ ନବ ନା କହିଲେ ବୈଲୋଚନକୁ ଯେମିତି ମାଳତୀ ନାରୀ ପରେ ତମେ ସବୁ ନାରୀ ଆଇଛ ତମେ କାଳେ କୋଉଠୁ କିଛି ଅଲଗା ରୂପ ହେଇଥିବ ଆମେ ଟିକେ ପୋ ଉପରେ ଯିବା
ପଦକ କି ଦୁଇଟା ପଚାରିଲ ଆଜ୍ଞା ସିଏ ତମ ନାମ କେନେ ତମ ଗୋଟିଏ ପଦ ତମ ସଂସ୍କୃତି ସ୍ୱର ପଚାରିଲ ଆଉ ଯିବାନି ଛନ୍ଦ ତ୍ରିପଟା ଆଉ ଯିବାନି କିଛି ଆଜ୍ଞା ପ୍ରଶ୍ନ ହଁ ପଚାର ସିଏ ପଚାରିଦେଲା ତମ ନାମ କଣ ତମେ ପଚାରିବନି ତମ ନାମ ¡Gracias!
ऐसे ही हेलो हां आप क्या को थाके को